ବେଆଇନ ଗଛ କଟାକୁ ବିରୋଧ କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲାର ନହରଣା ପଞ୍ଚାୟତର ଗଣ୍ଡକୁଳ ବଜାରରେ ସରକାରୀ ଜମିରେ ଦୋକାନ କରିଥିବା ଭରତ ବିଶ୍ୱାଳ ତାଙ୍କ ଦୋକାନ ପଛପଟେ ଥିବା ସରକାରୀ ଗଛକୁ କାଟୁଥିବାର ଦେଖି ଗ୍ରାମର ଜଣେ ବ୍ୟକ୍ତି ଗ୍ରାମ୍ୟ ଜଙ୍ଗଲ କମିଟିକୁ ଜଣାଇଥିଲେ। ଏହାପରେ ଗ୍ରାମବାସୀଙ୍କ ପକ୍ଷରୁ ଗଛ କଟାକୁ ବନ୍ଦ କରିଥିଲେ ଏବଂ ଗଛ କାଟୁଥିବା ବ୍ୟକ୍ତିକୁ ଅଟକ ରଖିବା ସହ ତା'ର ବାଇକ୍କୁ ମଧ୍ୟ ଅଟକ ରଖିଥିଲେ। ଅଟକ ଥିବା ବ୍ୟକ୍ତି ଜଣକ ଜଣେ ଦିନ ମଜୁରିଆ ଭାବରେ କାମ କରୁଥିବାରୁ ତାଙ୍କୁ ଭରତ ଗଛ କାଟିବା କାର୍ଯ୍ୟରେ ନିୟୋଜିତ କରିଥିବା ସେ ପ୍ରକାଶ କରିଥିଲେ। ଗ୍ରାମବାସୀମାନେ ଏହି ବିଷୟରେ ଜାଣିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ସ୍ଥାନୀୟ ବନ୍ଦର ଥାନାରେ ଏତଲା ଦେଇ ଆଇନର ଆଶ୍ରୟ ନେବେ ବୋଲି ଭାଇ, ପ୍ରକାଶ ଆପଣଙ୍କ କରିଥିଲେ। ନାଁ? ଅକ୍ଷୟ ଜେନା। ଆପଣ ଏ ଗଛ ବାବଦରେ କ'ଣ କହିବେ? ଗଛ ଆମର ଏଇ ଆକାଶିଆ ସବୁ ପଡ଼ୁଥିଲା, ଏଇ ଦଣ୍ଡା ଇଏ ଗଛ ବି କଦମ ଗଛ ଆଇଥିଲା। ତା ଦେହରେ ମୁଁ ଆଣିକିରି ଏଠି ପକେଇଥିଲି ତାକୁ। ମୁଁ କହିଲି ଆମର ଏଇ ଲାଇନରେ ଗୋଟେ ଜାଗା, ଏଇ ଜାଗା ରହିବା ପାଇଁ ମୁଁ ତାକୁ ପକେଇଥିଲି ଗୋଟେ ସାମ୍ପୁଲ। ସେ ତାକୁ ବାରି ଭିତରେ ପୁରେଇ ତାକୁ ଇଏ କାଟି ସାରିଲି। କ'ଣ କହିବେ ଏ ବାବଦରେ? ଏଫଆଇଆର ଦେଇଛନ୍ତି? ହଁ। ପୋଲିସ କ'ଣ କହିଛି? କ'ଣ ଏଫଆଇଆର କଥା କହିବି? ଏଫଆଇଆର ଦିଆହେଇଛି। ଆଉ ପୋଲିସ କିଛି କାର୍ଯ୍ୟ ପୋଲିସ କିଛି କରିନି, ଯାହା ପରେ କରିବ ଆଉ। ବିଚିତ୍ରାନନ୍ଦ ସେଠି। କ'ଣ ପାଇଁ ଏ ଗଛକୁ ତମେ କ'ଣ ପାଇଁ ହାଣୁଥିଲ? ଗଛ ସେ ଭରତ ବିଶ୍ୱାଳ କହିଲା କ'ଣ ଦୋକାନ ପାଖରେ, ସେ ମୋତେ ଡାକିକିରି କହିଲା, ମୁଁ କାମ କରେ ଏଇ ଗଛ କଟା, ଡାଳ ଫାଳ ହାଣି। ମୁଁ ଆସିକିରି ଡାଳ ହାଣିଲି। ତମର ଗଛ କାଟିବା ପାଇଁ ଲାଇସେନ୍ସ ଅଛି? ନା। ହେଁ? ଗଛ କଟା ଏବଂ ଡାଳ କେଉଁଠି ଅସୁବିଧା କେମିତି ହେଲା। କାଟିଲ? କୋଉଥିରେ କାଟିଲ? ଗୋଟେ ଟାଙ୍ଗିଆ କଟୁରୀ। ଟାଙ୍ଗିଆରେ? ଆଜ୍ଞା। ତମ ଲାଇସେନ୍ସ ନାହିଁ? ତମେ ଗଛରେ ଚଢ଼ା ଶିଖିଛ? ଆଜ୍ଞା। ଆଗରୁ ଚଢ଼ୁଥିଲ? ଆଜ୍ଞା। ଗଛ କାହିଁ କାଟୁଥିଲ ତମେ? ଏ ଡାଳ ଗଛ କାଟିନି। ଆଉ? ଡାଳ, ଗଛର ଡାଳ କହିଲା ସେ ଏତେ ମାରିଦେବା ଏତେ ପାଇଁ। ମୋଟା ଡାଳ ଗୁଡ଼ା ହଁ, କାଟିଲ? ମୋଟା, ହଁ, ଡାଳ, ସେ ଡାଳ ତିନିଟା ମୋତେ କହିଲା। ମୁଁ ସରୁ ଡାଳ ନା ତିନିଟା ମୋଟା ଡାଳ କାଟିଛ? ଏ ମିଡ଼ିୟମ ଡାଳ, ମୋଟା। ତମେ 11ଟା ଡାଳ କାଟିଛ? ତିନିଟା ଡାଳ କାଟିଛି। 11ଟା କାଟିଛ। ଆମେ ଦେଖିକିରି ଆସିଲୁ, ସେ ଗଛର 11 ଡାଳ କାଟିଛ। ବର୍ତ୍ତମାନ ତିନିଟା ଚିହ୍ନ। ଏବେ ସେ ଆଗରୁ ତମେ ସବୁ ଚାଲ, ଆମେ ଭାଙ୍ଗିଥିଲା ତମକୁ କି ଆଜ୍ଞା। ଏବେ ଆପଣ ସେଠିକି ଚାଲନ୍ତୁ, ଆମେ ଦେଖିବୁ ତମେ 11ଟା ଡାଳ ସେଠି କାଟିଛ। ଡାଳ ନଗଦ ତିନିଟା ଚିହ୍ନ ଆସିବ। 11ଟା ତିନିଟା ଡାଳ ମୁଁ ଆପଣ କାଟିଛି। ଆପଣ ସେଠୁ 11 ଡାଳ ମୁଁ କାଟିଛନ୍ତି? ତିନିଟା କାଟିଛି, ତିନିଟା ଡାଳ ଚିହ୍ନ ଅଛି। ତିନିଟା ଡାଳ କାହିଁ କାଟିଲେ? ଭରତ ବିଶ୍ୱାଳ ମୋତେ କହିଲା ବୋଲି। ନାଇଁ ନାଇଁ, ଭରତ ବିଶ୍ୱାଳ କହିଲେ ଆପଣ ଗଛ କାଟିଦେବେ ତ? ନା, ଗଛ କାଟି ପାରିବିନି। ଆପଣ ଡାଳ କାଟିଥିଲେ କହିଲା କ'ଣ କେମିତି? ଅସୁବିଧା, ମୋତେ ଡାକିଲା, ମୁଁ ଡାଳ କାମ ଗଛ କରେ, ମାନେ ମୁଁ ଗଛ ଗଛ ଆପଣ ଡାଳ ସେଠୁ ଫାଳ କାଟିଛନ୍ତି ତ? ହାଣି। ହଁ, ମୁଁ ତିନିଟା ଡାଳ ଆପଣ କାଟିଛି। କାଟିଛନ୍ତି? ଭାଇ, ଆପଣଙ୍କ ନାଁ? ଦିଲ୍ଲୀପ ଜେନା। ଆପଣ ଏ ଯେଉଁ ଗଛ କଟା ବିଷୟରେ କ'ଣ କହିବେ? ଗଛ କ'ଣ ପାଇଁ? ଆମେ ପରିବେଶ ସୁରକ୍ଷା ପାଇଁ ଆମେ ଗଛ ଲଗେଇଥିଲୁ। ଦୀର୍ଘ 11 ବର୍ଷ ହେଲା ଆମେ ଯେଉଁ ଗଛଟା ତିଆରି କରିଥିଲୁ, ଯାହାକି ଶାଖା ମେଲିକିରି ଆମକୁ ଛାଇ ଦେବା ପାଇଁ ଚେଷ୍ଟା କରୁଥିଲା, ସେ ଛାଇଟା ହିଁ ଆମ ପାଇଁ ସୁରକ୍ଷା ହେବ ବୋଲି ଆମେ ଚେଷ୍ଟା କରିଥିଲୁ। ଆମକୁ ନ ପଚାରିକିରି କିଛି ଏମିତି ମାନେ ଖଳ ପ୍ରକୃତି ଲୋକ ସେ ଗଛକୁ ହାଣିକିରି ଆମକୁ ମାନେ ସେ ଗଛଟାକୁ ଯେତେ ବଦନାମ କଲା, ଆମର ମାନେ ଗୋଟେ ଯେମିତି ଗାଁର ଗୋଟେ ଇଜ୍ଜତ ହାନି କଲା ବାଗିଆ ଇଏ କରିଦେଲେ, ଯାହାକି ଆମକୁ ଏତେ ଅପମାନ ଲାଗିଲା। ଆମେ ଛାଇ ଚାହୁଁଛୁ ନା ଆମେ ମରଣ ଚାହୁଁଛୁ? ପରିବେଶ ଯାହା ପାଇଁ ଆମେ ପରିବେଶ କରିକିରି ଆମେ ଶାନ୍ତିରେ ଚାହିଁବାକୁ ମାନେ ସୃଷ୍ଟି କରିବାକୁ ଚାହୁଁଛୁ, ସେମିତି କାହିଁକି ଆମକୁ ଏତେ ଅପମାନ କରି ନ ପଚାରିକିରି ଏ ଗଛକୁ ତୁମେ ବିଚ୍ଛେଦ କଲ? ସେଥିପାଇଁ ଆମେ ଗୋଟେ ଏଫଆଇଆର ଦେଇଛୁ, ଯାହାକି ଆମେ ଗାଁର ଗୋଟେ ସୁରକ୍ଷା ପାଇଁ ଆମେ ଯାହାକି ଆମେ ଚାହୁଁଛୁ। ଏମିତି ଗଛ ହାଣିବା ପୂର୍ବରୁ ତୁମେ ଆମ ଗାଁ କମିଟିରେ ଜଣାଇ ପାରିଥାନ୍ତ। ଏମିତି ଗଛ କାହିଁକି ତୁମେ ହାଣିଲ? ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ବହୁତ ଦୁଃଖିତ। ଦୁଃଖିତ ପାଇଁ ଆମେ ଗୋଟେ ଏଫଆଇଆର କରୁଛୁ। ସେ ଗଛ ହାଣିବା ପାଇଁ କ'ଣ ପାଇଁ ତୁମେ ହାଣିଲ, ସେଥିପାଇଁ ଆମେ ତାକୁ ଦାୟୀ କରୁଛୁ। Bureau report, news 10 Odisha live.